ଫିକା ପଡ଼ିଲା ଗଣଧାରଣା, ଜମିଲା ମିଶ୍ରଣ ପର୍ବ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବହୁ ବିଜେଡି କର୍ମୀ। ପ୍ରଣବଙ୍କ ନିଦ ହଜାଇଦେଲେଣି ହିମାଂଶୁ। ଧର୍ମଶାଳାରେ ଭାଙ୍ଗୁଛି ବିଜେଡି ଗଡ଼। ପୂର୍ବ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ବିଜେଡି ଉପରୁ ଲୋକଙ୍କର ଆସ୍ଥା ତୁଟୁଛି ବୋଲି ହେଉଛି ଚର୍ଚ୍ଚା। ଧର୍ମଶାଳାରେ ଗଣଧାରଣା ଡାକିଥିଲେ ପୂର୍ବତନ ବିଧାୟକ, କିନ୍ତୁ ଧାରଣା ସଫଳ ହେବା ତ ଦୂରର କଥା। ଲୋକଙ୍କର ଅନୁପସ୍ଥିତି ପୂର୍ବ ବିଧାୟକଙ୍କୁ ହଟହଟା କରିଛି ବୋଲି ଆଲୋଚନା ହେଉଛି। ହିମାଂଶୁଙ୍କ ବିରୋଧରେ ପଦୁଟିଏ ବି କହିବାକୁ ଚାହାନ୍ତି ନାହିଁ ଧର୍ମଶାଳାବାସୀ। କେବଳ ଧର୍ମଶାଳା ନୁହେଁ, ହିମାଂଶୁଙ୍କୁ ନେଇ ଆଖପାଖ ଅଞ୍ଚଳ ଉଠୁଛି ପଡୁଛି। ନିକଟରେ କୁମାରୀସ୍ଥିତ ଭାରତୀୟ ଜନତା ପାର୍ଟି ଧର୍ମଶାଳା କାର୍ଯ୍ୟାଳୟଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପୂର୍ବରେ ତଳମୂଳ ଶାସନ ପଞ୍ଚାୟତର ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱକୁ ସମର୍ଥ କରି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ପଦ୍ମ ପାର୍ଟିରେ ସାମିଲ ହୋଇ ହିମାଂଶୁଙ୍କ ପ୍ରତି ଥିବା ଭଲ ପାଇବା ଓ ସମର୍ଥନର ପ୍ରମାଣ ଦେଇଥିଲେ ଲୋକେ। 24 ବର୍ଷର ବିଜେଡି ସରକାରରେ ଅନେକ ବିକାଶ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନାପସନ୍ଦ କରିଛନ୍ତି ବିଜେଡି ଦଳର ବହୁ ଅସନ୍ତୁଷ୍ଟ କର୍ମୀ। ଆୟୋଜିତ ଏହି ମିଶ୍ରଣ ପର୍ବରେ ଚୋରମୁହା ଗ୍ରାମ ପଞ୍ଚାୟତ, ଅଭୟପୁର ଗ୍ରାମ ପଞ୍ଚାୟତ, ଆରୁହା ଗ୍ରାମ ପଞ୍ଚାୟତ, କୁମାରୀ ଗ୍ରାମ ପଞ୍ଚାୟତର ବହୁ ବିଜେଡି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଯୁବ ଛାତ୍ର ବିଜେଡି କର୍ମୀମାନେ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସର୍ବେଶ୍ୱର ବେହେରା, ଶ୍ରୀକାନ୍ତ ସାହୁ, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କର, ରବୀନ୍ଦ୍ର ବରାଳ, ସବ୍ୟସାଚୀ ସୁନ୍ଦର ରାୟ, ଅଭିଷେକ ରାଉତ, ସୁଦାମ ସାହୁ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ। ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।